ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେବେ କି MDC political ସାଇନ୍ସର ଆମେ ଯେଉଁ ରହିଛି ଗାନ୍ଧୀ ଆଣ୍ଡ ଆମ୍ବେଦକର। ତ ପୂର୍ବରୁ ଆମେ ଗାନ୍ଧୀଙ୍କର ମତ ଏବଂ ଆମ୍ବେଦକରଙ୍କ ମତ, ଯେଉଁ ଜାତି ଏବଂ ହରିଜନ ବନାମ ଯେଉଁ ଜାତି ଥିଲା, ତ ତାର କ୍ଲାସ୍କୁ ଆମେ କଣ୍ଟିନ୍ୟୁ କରୁଥିଲେ। ତ ଦେଖିବା ପିଲାମାନେ, ବର୍ତ୍ତମାନ ଦଳିତ ଜାଗରଣ କ'ଣ? ତ ଦଳିତ ଜାଗରଣ କ'ଣ, ସେ ବିଷୟରେ ଆଜି ଆମେ ଭଲ ଭାବରେ ଜାଣିବା। ସନ୍ 1918 ବା 1918 ମସିହାରେ ଡାକ୍ତର ଆମ୍ବେଦକର ସାଉଥ ଜୋର କମିଶନଙ୍କ ସପକ୍ଷରେ ପ୍ରତ୍ୟକ୍ଷ ମତାଧିକାରକୁ ନେଇ ନିଜର ବିଚାର ରଖିଲେ। ତତ୍ସହିତ ସେହି ବର୍ଷ ସେଣ୍ଟ ହସ୍ତୁ କଲେଜରେ ତାଙ୍କୁ ଅର୍ଥଶାସ୍ତ୍ର, ରାଜନୀତି ଶାସ୍ତ୍ରର ପ୍ରଫେସର ପଦର କାର୍ଯ୍ୟଭାର ବି ଦିଆଗଲା। ତ 1918ରେ ତାଙ୍କୁ ଆମର କ'ଣ ନା ସେଣ୍ଟ ହସ୍ତୁ କଲେଜରେ ତାକୁ ଅର୍ଥଶାସ୍ତ୍ର ଏବଂ ରାଜନୀତି ଶାସ୍ତ୍ର ପ୍ରଫେସର ଭାବେ କାର୍ଯ୍ୟଭାର ଦିଆଗଲା ଆମର ଆମ୍ବେଦକରଙ୍କୁ। ବିକଟ ବାତାବରଣ ମଧ୍ୟରେ ବି.ଆର୍. ଆମ୍ବେଦକର ବା ଭୀମରାଓ ଆମ୍ବେଦକରଙ୍କ ସେଣ୍ଟ ହସ୍ତୁ କଲେଜରେ ଶିକ୍ଷା ପ୍ରଦାନ କରିବାର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁ ରହିଲା। ତାପରେ ସେ ଚାଲୁ ରଖିଲେ ତାଙ୍କର ଶିକ୍ଷାଦାନ ପଦ୍ଧତି ବା ଶିକ୍ଷକ ରୂପେ ଯେଉଁ ସେ କାର୍ଯ୍ୟକାରୀ କରୁଥିଲେ, ସେ ଆଗକୁ ଚାଲିଲେ। ଅସ୍ପୃଶ୍ୟତା ସମସ୍ତ ପ୍ରେତ ହୋଇ ତାଙ୍କ ପଛରେ ପଡ଼ିଥାଏ। ଅସ୍ପୃଶ୍ୟତା ଯେଉଁ ଅସ୍ପୃଶ୍ୟତାଟା ବା ଅଛୁଆଁଛୁଇଁ ଭେଦଭାବ ତାଙ୍କ ପଛରେ ପ୍ରେତ ଭଳିଆ ପଡ଼ିଥାଏ। ସେଇ ଏହି ସମସ୍ୟାର ନିସ୍ତାର ପାଇଁ ଏକ ସାପ୍ତାହିକ ପ୍ରକାଶନରେ ବିଚାର କଲେ। ତ ଏଇ ସମସ୍ୟାରୁ କେମିତି ସେ ନିସ୍ତାର ବା ମୁକ୍ତି ପାଇବେ, ସେଥିପାଇଁ ସେ ଗୋଟେ ସାପ୍ତାହିକ ଗୋଟେ ପ୍ରକାଶନ ବିଚାର କଲେ। ଆର୍ଥିକ ରୂପେ ସେହି ସମସ୍ୟାର ନିସ୍ତାର ପାଇଁ ଏକ ସାପ୍ତାହିକ ପ୍ରକାଶନ ବିଚାର କଲେ। ସେ ଆର୍ଥିକ ରୂପେ କେମିତି ଏହି ସମସ୍ୟାରୁ ମୁକ୍ତ ପାଇବେ, ତ ସେଥିପାଇଁ ସେ ଗୋଟେ ପ୍ରକାଶନ ବିଚାର କଲେ। ଆର୍ଥିକ ରୂପେ ସେ ଏବେ କିଛିଟା ସ୍ୱତନ୍ତ୍ର ହୋଇଯାଇଥିଲେ। 1920ରେ ସେ ମୁକନାୟକ ସାପ୍ତାହିକ ପ୍ରକାଶନ ବମ୍ବେରେ ହିଁ କଲେ। ତ ବମ୍ବେରେ ସେ କ'ଣ କଲେ ନା ଯେଉଁ ଆମର ମୁକନାୟକ ବୋଲି ଗୋଟେ ସାପ୍ତାହିକ ପ୍ରକାଶନ ଷ୍ଟାର୍ଟ କଲେ 1920 ମସିହାରେ ବମ୍ବେରେ। ସେହି ସମୟରେ ଏଣେ କୋଲ୍ହାପୁରରେ ସେଠାକାର ଛତ୍ରପତି ସାହୁ ମହାରାଜ ନିଜ ରାଜ୍ୟର ଅସ୍ପୃଶ୍ୟ ଉଦ୍ଧାର ପାଇଁ ଆନ୍ଦୋଳନରତ ଥିଲେ। ତାଙ୍କ ଆନ୍ଦୋଳନର ମୁଖ୍ୟ ବିଷୟ ଦଳିତଙ୍କୁ ଶିକ୍ଷା ପ୍ରଦାନ କରି ସାମାଜିକ ରୂପେ ସେମାନଙ୍କୁ ଯୋଗ୍ୟ କରାଇ ତାଙ୍କ ଉପରେ ହେଉଥିବା ଅତ୍ୟାଚାର ଦୂର କରିବା। ତ ସେହି ସମୟରେ କ'ଣ ହେଇଥିଲା ନା କୋଲ୍ହାପୁରରେ ସେଠାକାର ଛତ୍ରପତି ଶିବାଜୀ ମହାରାଜ ନିଜ ରାଜ୍ୟରେ, ତ ଯେଉଁ କୋଲ୍ହାପୁରରେ, ତ ସେମାନେ କ'ଣ ଅସ୍ପୃଶ୍ୟ ଉଦ୍ଧାର ପାଇଁ କେମିତି ସେ ଦଳିତମାନଙ୍କୁ ଶିକ୍ଷା ପ୍ରଦାନ କରି ସାମାଜିକ ରୂପେ ସେମାନଙ୍କୁ କେମିତି ଯୋଗ୍ୟ କରାଇବେ, ସେଥିପାଇଁ ସେ ଅତ୍ୟାଚାର ଦୂର କରିବା ପାଇଁ, ତାଙ୍କର ସେ ଅତ୍ୟାଚାର କେମିତି ଦୂର କରିବେ, ସେଥିପାଇଁ ସେ ମଧ୍ୟ ଆନ୍ଦୋଳନରତ ଥିଲେ। ଛତ୍ରପତି ସାହୁ ମହାରାଜ ଜାତି ବ୍ୟବସ୍ଥା ତଥା ପଣ୍ଡା ପୂଜାରୀ ଓ ବ୍ରାହ୍ମଣଙ୍କ ପ୍ରଭୁତ୍ୱରୁ ସେମାନଙ୍କୁ ମୁକ୍ତ କରିବାକୁ ଚାହୁଁଥିଲେ। ଯେଉଁ ପଣ୍ଡା ପୂଜାରୀ ଥିଲା ବା ବ୍ରାହ୍ମଣମାନଙ୍କର ଯେଉଁ ପ୍ରଭୁତ୍ୱ ଥିଲା ବା ବ୍ରାହ୍ମଣମାନଙ୍କୁ ଯେଉଁ ସମାଜ ପ୍ରଭୁ ପ୍ରଭୁ ବୋଲି ମାନୁଥିଲା, ସେଇଟାକୁ କେମିତି ସେମାନେ ମୁକ୍ତ କରିବା ପାଇଁ ସେମାନେ ଚାହୁଁଥିଲେ। କିଏ? ଛତ୍ରପତି ଶିବାଜୀ ମହାରାଜ, ଛତ୍ରପତି ସାହୁ ମହାରାଜ, ସରି ପିଲାମାନେ, ଛତ୍ରପତି ସାହୁ ମହାରାଜ। କିନ୍ତୁ କୁହାଯାଏ ସମାଜ ସୁଧାରେ ପ୍ରଥମେ ଘରୁ ଆରମ୍ଭ କରିବା ଦରକାର। କିନ୍ତୁ ସେ ଲୋକମାନେ କହୁଛନ୍ତି ଫାଷ୍ଟ ତୁ ନିଜ ଘରକୁ ସମ୍ଭାଳ, ତାରେ ଅନ୍ୟ କାହାକୁ କହିବୁ। ସେ ଏହାକୁ ଚରିତାର୍ଥ କରିବା ପାଇଁ ବହୁ ଅସ୍ପୃଶ୍ୟ ଦଳିତଙ୍କ ନିଜ ପ୍ରଶାସନରେ ସ୍ଥାନ ଦେଲେ, ଓକିଲାତି କରିବାର ପ୍ରମାଣପତ୍ର ବି ଦେଲେ। ଏତିକି ନୁହେଁ, ଛତ୍ରପତି ମହାରାଜ ସେମାନଙ୍କ ସହିତ ସାର୍ବଜନୀନ ରୂପେ ଭୋଜନ ବି କରୁଥିଲେ। ସେମାନଙ୍କ ସହିତ ମିଶି ଭୋଜନ କଲେ, ତାଙ୍କର ନିଜ ପ୍ରଶାସନ କିଛି ଦଳିତମାନଙ୍କୁ କାର୍ଯ୍ୟ କରିବାକୁ ଦେଲେ, ନିଜ ଓକିଲାତି କରିବା ପାଇଁ ମଧ୍ୟ ସେମାନେ ଦେଲେ। ତତ୍ ସହିତ ସେ ଦଳିତ ଛାତ୍ରମାନଙ୍କୁ ନିଃଶୁଳ୍କ ଶିକ୍ଷା, ଆବାସ ଓ ଭୋଜନ ବି ବ୍ୟବସ୍ଥା କଲେ। ତ ଯିଏ ଯିଏ ଯେଉଁ ଆମର ଦଳିତ ଛାତ୍ରମାନେ ଥିଲେ, ତ ସେମାନଙ୍କୁ ମାଗଣାରେ ଖାଇବା, ମାଗଣାରେ ଶିକ୍ଷାଦାନ ଏବଂ ମାଗଣାରେ ରହିବାର ମଧ୍ୟ ସୁବିଧା ସିଏ ଦେଇଥିଲେ। ତାପରେ ଦେଖିବା ପିଲାମାନେ, ଗୋଟିଏ ପାନ୍ଥଶାଳାର ଦୁଇ ପଥିକ ଅଲଗା ଅଲଗା କିପରି ଚାଲିପାରିଥାନ୍ତେ? ତ ଗୋଟିଏ ମାନେ ହେଉଛନ୍ତି ଗୋଟିଏ ପାନ୍ଥଶାଳା, ସେମାନେ ଅଲଗା ଅଲଗା କିପରି ଚାଲିବେ? ଛତ୍ରପତି ସାହୁ ମହାରାଜ ଯେଉଁ ରାସ୍ତାରେ ଯିବା ଲୋକ, ଆମ୍ବେଦକର ମଧ୍ୟ ସେ ରାସ୍ତା। ତ ଦୁଇଟା ପଥିକ ଯେତେବେଳେ ସାଙ୍ଗ ହୋଇଯାନ୍ତି, ତ ବାଟ ବହୁତ କମ୍ ଲାଗେ। ଏଥିପାଇଁ ସନ୍ 1919ରେ ଭୀମରାମଙ୍କ ସମ୍ପର୍କ ସାହୁଜୀଙ୍କ ସହିତ ହେଲା। ତ 1919ରେ ସେ ସାହୁଜୀଙ୍କ ସହିତ ମିଶିଲେ ବା ଭୀମରାଓ ସାହୁ ମହାରାଜଙ୍କ ସହିତ ଭେଟିଲେ, ସରି, ହଁ, ସେ ମିଶିଲେ। ଭୀମରାଓଙ୍କ ସହ ମିଶିଲେ, ସାହୁଜୀଙ୍କ ସହ ମିଶିଲେ। ଆମ୍ବେଦକରଙ୍କ ପରିଚୟ ଶ୍ରୀ ଦତ୍ତବା ପାୱାର ହିଁ ମହାରାଜ ସାହୁଙ୍କ କରିଥିଲେ। ତ ଆମ୍ବେଦକରଙ୍କ ପରିଚୟ ଶ୍ରୀ ଦତ୍ତବା ପାୱାର ହିଁ ମହାରାଜଙ୍କ ସାହୁଙ୍କ ସହ ସେ କରାଇଥିଲେ। ଆମ୍ବେଦକରଙ୍କ ସହିତ ସାକ୍ଷାତ କରି ତାଙ୍କ ଉତ୍ସାହ ଦେଖି ମହାରାଜ ପ୍ରସନ୍ନ ହେଲେ। ତ ଆମ୍ବେଦକରଙ୍କ ଯେଉଁ ସାକ୍ଷାତ, ତାଙ୍କ ସହିତ ମିଶିଲେ ଆଉ ତାଙ୍କ ଉତ୍ସାହ ଦେଖି ସେ ପୁରା ଖୁସି ହେଇଗଲେ। ତାଙ୍କ ଯେଉଁ ଉତ୍ସାହ ରହିଛି, ସେ କାର୍ଯ୍ୟ କରିବାର ବା ଦଳିତମାନଙ୍କ ପାଇଁ କାମ କରିବା ଯେଉଁ ଉତ୍ସାହଟା ଦେଖି ମହାରାଜା ବହୁତ ଖୁସି ହୋଇଗଲେ। 31 ଜାନୁଆରୀ 1920ରେ ଆମ୍ବେଦକର ତାଙ୍କ ସହିତ ମିଶି ମୁକନାୟକର ପ୍ରକାଶନ ଆରମ୍ଭ କଲେ। ତ 31 ଜାନୁଆରୀ 2020ରେ ବମ୍ବେଠାରେ ସେ ମୁକନାୟକର ପ୍ରକାଶନ ଆରମ୍ଭ କଲେ। ମୁକନାୟକର ସମ୍ପାଦନ କାର୍ଯ୍ୟ ଅକୋଲା ଜିଲ୍ଲାର କେଲାୱଲି ଗ୍ରାମ ନିବାସୀ ପାଣ୍ଡୁରଙ୍ଗ ନନ୍ଦରାମ ଭାର୍କରଙ୍କୁ ଦିଆଗଲା। ତ ମୁକନାୟକର ସମ୍ପାଦନ କରିବେ କି ନା ଅକୋଲା ଜିଲ୍ଲାର କେଲାୱାଲି ଗ୍ରାମ ନିବାସୀ ପାଣ୍ଡୁରଙ୍ଗ ନନ୍ଦରାମ ଭାର୍କରଙ୍କୁ ସେଠି ଦିଆଗଲା। ଡକ୍ଟର ଆମ୍ବେଦକର ଏହି ଘଟଣା ସହିତ ପରିଚିତ ଥିଲେ ଯେ ବର୍ତ୍ତମାନ ହିନ୍ଦୁ ସମାଜର ନୀତି ଭାବନା ପୁନଃ ପ୍ରହାର କରି ଧ୍ୱସ୍ତ କରାଯାଇ। ପାରିବ ନାହିଁ। ତ ସେ ଡକ୍ଟର ଆମ୍ବେଦକର ଏହି ଘଟଣା ସହିତ ସେ ଏତେ ପରିଚିତ ଥିଲେ ଯେ ବର୍ତ୍ତମାନ ହିନ୍ଦୁ ସମାଜର ନୀତି ଭାବନାକୁ ପୂର୍ଣ୍ଣ ପ୍ରହାର କରି ଧ୍ୱସ୍ତ କରାଯାଇପାରିବ ନାହିଁ। କାରଣ ଏହି କାର୍ଯ୍ୟ ପାଇଁ ତାଙ୍କ ଶାସ୍ତ୍ରଗାରରେ ବା ଶାସ୍ତ୍ରଗାରରେ ସଶକ୍ତ ଅଭ୍ୟସ୍ତ ଅସ୍ତ୍ରର ଅଭାବ ହେଉଥିଲା। ଯେଉଁ ଶସ୍ତ୍ରାଗାର ଯେଉଁ ରହିଛି ବାବା, ଯେଉଁ ତାଙ୍କର ଯେଉଁ ଯାହା ଯାହା ଅସ୍ତ୍ରଶସ୍ତ୍ର ଅଛି, ସେଇ କାରାଗାର ଏଇଟା ନଥିଲା ବା ଟିକେ ଅଭାବ ଥିଲା। ସେ ନିଜକୁ ସମାଜରେ ସ୍ଥାପିତ କରିବାକୁ ଲାଗିଲେ। ସେ ନିଜକୁ ସମାଜରେ ଗୋଟେ ସ୍ଥାପିତ କରିବାକୁ ଲାଗିଲେ। 21 ମାର୍ଚ୍ଚ 1920ରେ ସେ କୋଲ୍ହାପୁର ରାଜ୍ୟର ମାନ୍ତା ଗ୍ରାମରେ ଦଳିତମାନଙ୍କର ଏକ ସଭା ହେଲା। ଗୋଟେ ଦଳିତମାନଙ୍କର ଗୋଟେ ସଭା ହେଲା। ଡକ୍ଟର ଆମ୍ବେଦକର ସେ ସଭାର ଅଧ୍ୟକ୍ଷତା କଲେ। ସେଥିରେ ସେ ସଭାର ଅଧ୍ୟକ୍ଷତା କଲେ। ଏହି ସଭାରେ ସ୍ୱୟଂ ସାହୁ ମହାରାଜ ଉପସ୍ଥିତ ଥିଲେ ଏବଂ ସେ ଡକ୍ଟର ଆମ୍ବେଦକରଙ୍କ ନେତୃତ୍ୱରେ ପ୍ରଶଂସା ନ କରି ରହିପାରିଲେନି। ସେ ବହୁତ ପ୍ରଶଂସା କଲେ। ଯେଉଁ ଆମର ଆମ୍ବେଦକରଙ୍କ ଯେଉଁ ନେତୃତ୍ୱ ରହିଛି, ସେ ନେତୃତ୍ୱରେ ସେ ବହୁତ ଖୁସି ହୋଇ ତାକୁ ପ୍ରଶଂସା କରିବାକୁ ଲାଗିଲେ। ମଇ 1920ରେ ନାଗପୁରରେ ଅଖିଳ ଭାରତୀୟ ବହିଷ୍କୃତ ପରିଷଦର ସ୍ଥାପନା କରାଗଲା। ସାହୁ ମହାରାଜ ଏହି ପରିଷଦର ଅଧ୍ୟକ୍ଷତା କଲେ। ତ ସାହୁ ମହାରାଜ ଥିଲେ ପରିଷଦର ଅଧ୍ୟକ୍ଷତା। ଏହି ପରିଷଦ ଦଳିତ ଆନ୍ଦୋଳନକୁ ଏକ ନୂତନ ମୋଡ଼ ଦେଲା। ଯେଉଁ ଦଳିତମାନଙ୍କର ଆନ୍ଦୋଳନକୁ ସେ ଗୋଟେ ନୂଆ ମୋଡ଼ ଦେଲା। କ'ଣ ଦେଲା? ଏହା ସେହି ମଞ୍ଚ ଥିଲା ଯେଉଁଥିରେ ଡକ୍ଟର ଆମ୍ବେଦକରଙ୍କ ଅସ୍ପୃଶ୍ୟ ଦୃଷ୍ଟିକୁ ପ୍ରଥମରୁ ଚାଲିଥିବା ଡିପ୍ରେସ୍ ଡଟ୍ରାସେତ୍ ମିଶନ ହଠାଇ ନିଜ ଆଡ଼କୁ ମୋଡ଼ିବାରେ ସଫଳତା ପ୍ରାପ୍ତ କରିଥିଲା। ତ ଏଇଟା ବହୁତ ଭଲ ଗୋଟେ ପରିଷଦ ଥିଲା। ସେ ବହୁତ ଆଗକୁ ନେଲା ଦଳିତମାନଙ୍କ ପାଇଁ। ଆସିଲା ପରେ ଅସ୍ପୃଶ୍ୟତା ମକଦ୍ଦମାର ବିଜୟ କ'ଣ ହେଲା? ଓକିଲାତ ଆରମ୍ଭ କରିବାର କିଛି ଦିନ ପରେ ଏକ ବିଚିତ୍ର ମକଦ୍ଦମା ଡାକ୍ତର ଆମ୍ବେଦକରଙ୍କ ପାଖକୁ ଆସିଲା। ଗୋଟେ ଅଲଗା ପ୍ରକାର ସେ ଗୋଟେ ଅଲଗା ପ୍ରକାର ମକଦ୍ଦମା ତାଙ୍କ ପାଖକୁ ଆସିଲା। ମକଦ୍ଦମାର ବିଚିତ୍ର ଥିଲା ଯେ ତିନି ଜଣ ଅସ୍ପୃଶ୍ୟ ଲେଖକ ପୁସ୍ତକ ଲେଖିଥିଲେ। ତ ତିନି ଜଣ ଗୋଟେ ଅସ୍ପୃଶ୍ୟ ଲେଖକ ବା ଦଳିତ ଶ୍ରେଣୀର ଲେଖକମାନେ, ସେମାନେ କ'ଣ ଦଳିତମାନେ କ'ଣ ସେମାନେ ପାଖରେ ନଲେଜ ନାହିଁ? ସେମାନେ ମଧ୍ୟ ବହୁତ କେତେଟା ନଲେଜେବୁଲ୍ ପର୍ସନ୍ ଥିଲେ। ତ ସେମାନେ ଗୋଟିଏ ପୁସ୍ତକ ଲେଖିଲେ। ପୁସ୍ତକ ଲେଖା ଥିଲା, ଦେଶର ବ୍ରାହ୍ମଣ ବର୍ଗ ହିଁ ଦେଶର ବ୍ୟାପ୍ତ ଅସ୍ପୃଶ୍ୟତାର ପ୍ରକୃତ କାରଣ ରହେ। ପୁସ୍ତକରେ କ'ଣ ଲେଖା ଥିଲା ନା ଦେଶର ଯେଉଁ ବ୍ରାହ୍ମଣ ବର୍ଗ ରହିଛନ୍ତି, ସେମାନେ ହିଁ ଦେଶର ବ୍ୟାପ୍ତ ଅସ୍ପୃଶ୍ୟତାର ପ୍ରକୃତ କାରଣ ଅଟନ୍ତି। ଏ ବ୍ରାହ୍ମଣମାନେ ହିଁ ଦେଶକୁ ପତନ ଗର୍ଭରେ ପୋତି ଦେବାକୁ ଚାହୁଁଛନ୍ତି। ସେମାନେ କ'ଣ ଲେଖିଥିଲେ ନା ସେ ବ୍ରାହ୍ମଣମାନେ ଅସ୍ପୃଶ୍ୟତାର ପ୍ରକୃତ କାରଣ ଏବଂ ସେଇ ବ୍ରାହ୍ମଣମାନେ ହିଁ ଦେଶକୁ ପତନ ଗର୍ଭରେ ସେମାନେ ପୋତି ଦେବାକୁ ଚାହୁଁଛନ୍ତି। ସେମାନେ ଅସ୍ପୃଶ୍ୟକୁ ମନୁଷ୍ୟୋତ୍ତର ପ୍ରାଣୀ ଘୋଷିତ କରି ତାଙ୍କୁ ବହିଷ୍କାର କରିଛନ୍ତି। ଏତିକି ନୁହେଁ, ପୁସ୍ତକରେ ଏହା ବି ଲେଖାଯାଇଛି ଯେ ବ୍ରାହ୍ମଣଙ୍କ କହିବା ହେଲା ଅସ୍ପୃଶ୍ୟ ଶୋକ ଆଦି ସଫାଇ ସକାଳୁ ମୁହଁ ଅନ୍ଧାର କରିଦେବା ଉଚିତ, ଯଦ୍ୱାରା ସକାଳ ହେଲେ ଲୋକ ତାକୁ ଦେଖିପାରିବେ। ମାନେ ସକାଳୁ ନ ହଉଣୁ ସେମାନେ ମୁହଁ ଅନ୍ଧାରରୁ ହିଁ ସେ ନିଜକୁ ନିଜେ ସଫାଇ କରିଦେବା ଦରକାର, ଯଦ୍ୱାରା କି ଲୋକ ତାଙ୍କ ସକାଳ ହେଲେ ତାଙ୍କୁ ଦେଖିପାରିବେ ନାହିଁ ବୋଲି ସେ କହୁଥିଲେ। ଏ ବିଚିତ୍ର ମକଦ୍ଦମା ସେସନ୍ ଜଜ୍ ନ୍ୟାୟାଳୟ ଚାଲୁଥିଲା। ବ୍ରାହ୍ମଣମାନେ ବି ଲୋକଙ୍କ ଉପରେ ମାନହାନି ମକଦ୍ଦମାରେ ଦାୟର କରିଥିଲେ। ଯାହା ନିଜର ମାନହାନି ଯେଉଁ କରୁଛନ୍ତି, ସେଥିପାଇଁ ସେମାନେ ଗୋଟେ ଦାୟର କରିଥିଲେ। ଡାକ୍ତର ଆମ୍ବେଦକର ଯେତେବେଳେ ଏହି ମକଦ୍ଦମା ବାବଦରେ ଜାତ ହେଲା ଯେ ସେ ମକଦ୍ଦମା ନିଜ ହାତକୁ ନେଲେ। ଲେଖକମାନେ ଯେତେବେଳେ ତାଙ୍କୁ ତାଙ୍କର ପାରିଶ୍ରମିକ ବିଷୟରେ ପଚାରିଲେ, ଡାକ୍ତର ଆମ୍ବେଦକର କହିଲେ, ଆପଣମାନେ ଯାହା ଦେବେ ମୁଁ ସ୍ୱୀକାର କରିବି। ତ କହିଲେ, ଆଉ ସାର୍ ଆପଣ କେତେ କ'ଣ ନେବେ ଆଉ ଆମ କେସ୍ଟା ଲଢ଼ିବେ? ନା, ତୁମେ ଯାହା ଦେବ ମୁଁ ନେବି। ତିନି ଜଣ ଅସ୍ପୃଶ୍ୟ ଲୋକ କଥା ଶୁଣି ପ୍ରସନ୍ନ ହେଲେ ଏବଂ ସେମାନେ ପୁନଃ ଚେଷ୍ଟାକୁ ଯେତିକି ହେଲା ତା ନେଇ ଆମ୍ବେଦକରକୁ ଦେଲେ। ତାପରେ ସେ ଯାହା ନେଲା ଆମ୍ବେଦକରକୁ ନେଇଦେଲେ। ମକଦ୍ଦମା ସେସନ୍ କୋର୍ଟରେ ଆରମ୍ଭ ହେଲା। ପ୍ରଥମ ଦିନର କାର୍ଯ୍ୟଭାରେ ଦୁଇ ପକ୍ଷ ନିଜ ସାକ୍ଷ୍ୟ ପ୍ରଦାନ କଲେ। ଦ୍ୱିତୀୟବାର ଦୁଇ ପକ୍ଷର ସାକ୍ଷୀମାନଙ୍କୁ ଜେରା କରାଗଲା। ଦୁଇ ପକ୍ଷର ସାକ୍ଷୀମାନଙ୍କୁ ଜେରା କରାଗଲା ଦୁଇ ଜଣ ଯାକକୁ। ଦୁଇ ପକ୍ଷର ଓକିଲ ନିଜ ନିଜ ପକ୍ଷର ସମର୍ଥନରେ ତର୍କ ଏବଂ ପ୍ରମାଣ ପ୍ରସ୍ତୁତ କଲେ। ତାପରେ ତର୍କ ଲାଗିଲେ ଓକିଲ ଭିତରେ। ତୃତୀୟ ତାରିଖରେ ତିନି ପ୍ରତିବାଦୀଙ୍କ ନିଜର ସ୍ପଷ୍ଟୀକରଣ ଦେବା ପାଇଁ ଡକାଗଲା। ସେଥିରେ ସେମାନେ କହିଲେ ଯେ ସେମାନେ ପୁସ୍ତକ ଲେଖି କୌଣସି ପ୍ରକାର ଅପରାଧ କରିନାହିଁ। ସେମାନେ କହିଲେ ଯେ ଆମେ ପୁସ୍ତକ ଲେଖି କୌଣସି ଅପରାଧ କରିଦେଉ ନାହୁଁ। ଚତୁର୍ଥ ତାରିଖରେ ଦୁଇ ଓକିଲଙ୍କ ମଧ୍ୟରେ ତର୍କ ହେଲା। ଚତୁର୍ଥ ତାରିଖ ପୁଣି ଆଉଥରେ ହେଲା। ବାରିଷ୍ଟର ଆମ୍ବେଦକର ନିଜ ତରଫରୁ ତଥ୍ୟ ତାଙ୍କୁ ପ୍ରସ୍ତୁତ କରି କହିଲେ ଯେ ମହକିଲ ଯାହା ଲେଖିଛନ୍ତି ତାହା ତଥ୍ୟ ଆଧାରିତ ଅଟେ। ଯଦି ସେମାନେ ଚାହାନ୍ତି ତେବେ ତର୍କ ଏବଂ ତଥ୍ୟ ଏଇଠାରେ ସିଦ୍ଧ କରାଯାଇପାରିବ। ତ ମହକିଲ ସେ ଯାହା ଲେଖିଛନ୍ତି ତାହା ତଥ୍ୟ ଆଧାରିତ ଅଟେ। ମାନେ ଯେଉଁ ମାଇ ଲର୍ଡ଼ ଯେଉଁ କହୁଛନ୍ତି ମହକିଲ, ତ ସେ ଯାହା ଲେଖିଛନ୍ତି ତାହା ତଥ୍ୟ ଆଧାରିତ ଅଟେ। ଯଦି ସେମାନେ ଚାହାନ୍ତି ତେବେ ତର୍କ ଏବଂ ତଥ୍ୟ ଏଠାରେ ସିଦ୍ଧ କରାଯାଇପାରିବ। ନିଜ ତର୍କ ଜାରି ରଖି ଡାକ୍ତର ଆମ୍ବେଦକର ପୁସ୍ତକରେ ଲେଖାଯାଇଥିବା ସମସ୍ତ କଥା ପୁନରାବୃତ୍ତି କଲେ। କେବଳ ସେତିକି ନୁହେଁ, ସେ ସମ୍ପୂର୍ଣ୍ଣ ସଂସ୍କୃତ ସାହିତ୍ୟକୁ ହିଁ ଧୂତ ତାର ପେଡ଼ି ବୋଲି କହିଲେ ଏବଂ ମୂର୍ତ୍ତି ପୂଜା, କର୍ତ୍ତା କୀର୍ତ୍ତନ ଆଦି ସବୁକୁ ତର୍କ ଦ୍ୱାରା ଛଳନା ବୋଲି ସେ ସିଦ୍ଧ କଲେ ଏବଂ କହିଲେ ଯେ ତାଙ୍କର ମହକିଲକୁ ନିରପରାଧ ଘୋଷିତ କରାଯାଉ। 2 ଦିନ ପରେ ନ୍ୟାୟାଧୀଶ ତାଙ୍କର ମହକିଲଙ୍କୁ ନିରପରାଧ ଘୋଷିତ କଲେ। ତାପରେ କହିଲେ ସେ କି କ'ଣ କେସ୍ଟାକୁ ଜିତି ଯାଇଥିଲେ। ତ ଏଇଟା ଥିଲେ ତାଙ୍କର ଗୋଟେ ମକଦ୍ଦମା। ତାପରେ ପିଲାମାନେ ଦେଖିକି ମହାର ସମ୍ମେଳନ। ମହାର ସମ୍ମେଳନ କ'ଣ ସେ ବିଷୟରେ ଭଲ ଭାବରେ ଜାଣିବା। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟି ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।